ସକାଳୁ ଆଜି ଗୋଟେ କପ୍ ଚା ପିଇ ସାରିଥିଲି। ତାପରେ ମୁଁ ଯାଇକି ପରଟା ଆଉ ଭଜା ଖାଇଦେଲି। ଖାଇସାରିକି ତରକାରୀ କରିବାକୁ ଗଲି ଦ୍ୱିପହର ପାଇଁ। ଦ୍ୱିପହର ପାଇଁକା କୋବି ଆଉ ଆଳୁକୁ ତରକାରୀ କରିଥିଲି। ତରକାରୀ ହେଇଗଲା ପରେ ଦ୍ୱିପହର ଖାଇବା ଖାଇବାକୁ ଗଲି। ଖାଇସାରିକି ଉଠିଲା ବେଳକୁ ମାମୁଁ ଆସିଥିଲେ ଘରକୁ। ତ ତାଙ୍କୁ ଦେଖି ବହୁତ ଖୁସି ହେଇଯାଇଥିଲି, କାହିଁକିନା ବହୁତ ଦିନ ପରେ ଆଜି ସେ ଘରକୁ ଆସିଥିଲେ। ତ ଆମ ପାଇଁ ଆଣିଥିଲେ ଚକୋଲେଟ୍ ଆଉ ମିଠା। ତାପରେ ମୁଁ ନେଇକି ତାଙ୍କ ହାତକୁ ଦେଲି 2 ଗ୍ଲାସ୍ ଥଣ୍ଡା। ତ ଥଣ୍ଡା ଟିକେ ପିଇକି ସେ କିଛି ସମୟ ପାଇଁ ରହିଥିଲେ। ତାପରେ ସେ ତାଙ୍କର ଘରକୁ ଚାଲିଗଲେ। ସନ୍ଧ୍ୟାବେଳେ ଆମେ ଆସିଲୁ ପୂଜା କରିବାକୁ। ଆଜି ଥିଲା ଯେହେତୁ ବୁଧେଇ ଓଷା ଶେଷ ପାଳି, ଖୁଡ଼ି ଏଠି ବସିକି ବୁଧେଇଙ୍କୁ ଥାପୁଥିଲେ। ତ ତାପରେ ପୂଜା ଆରମ୍ଭ କଲେ ଆଉ ପୂଜା ସାରିକି ଆମେ ଆମର ଆସିଲୁ ଘରକୁ। ଘରକୁ ଆସିକି ମାମୁଁ ଆଣିଥିବା ସେଇ ପେଡ଼ା ମିଠାକୁ, ମିଠା ପ୍ୟାକେଟକୁ ଖୋଲିକି ଦେଖିଲୁ, ସେଥିରେ ଥିଲା ଖାଲି ପେଡ଼ା ମିଠା। ଯେହେତୁ ମୋର ପସନ୍ଦ ନୁହଁ, ମୁଁ ତ ଖାଇନଥିଲି। ତ ତାପରେ ମୁଁ ମୋର ଭୋଗ ଖାଇକି ଶୋଇପଡ଼ିଥିଲି। ଆଜି ପାଇଁ